ଏଇ ବୁଦ୍ଧିରେ ଏଇ ତତ୍ତ୍ୱରେ ଅନ୍ତତଃ ବୌଦ୍ଧିକ ସ୍ତରରେ ଆମେ ନିଜକୁ ପ୍ରତିଷ୍ଠା କରୁ। ଆମେ ସକାଳେ ଯେମିତି ଆମର ନିଦ ସରେ ନିଦ ଭାଙ୍ଗେ ଆମେ ଜାଗ୍ରତ ହଉ, କ'ଣ ହୁଏ ସେଇ ମୁହୂର୍ତ୍ତରେ ଆମର ଇଏ ଭାବନା ଇଏ ଧାରଣା ହୁଏ ଯେ ମୁଁ ହଉଛି ଅମୁକ ଲୋକ, ମୋର ନାମ ହଉଛି ଅମୁକ, ମୋର ପିତା ମାତା ଅମୁକ, ମୁଁ ଅମୁକ ଜାଗାରେ ଅଛି ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ମୋର ଦେହ ଆଉ ମନ ସାଙ୍ଗରେ ମୁଁ ସାଙ୍ଗେ ସାଙ୍ଗେ ଯୋଡ଼ି ହେଇଯାଏ, ଅଟୋମେଟିକ ଆପେ ଆପେ ସ୍ୱତଃ। ଆଉ ସେଇ ଯେଉଁ ତାଦାତ୍ମ୍ୟ, ସେଇ ଯେଉଁ ଭାବନା, ମୁଁ ହଉଛି ଏ ଦେହ ଆଉ ଏ ମନ ବୃତ୍ତି, ସେ ଭାବନା ଦିନ ଯାକ ଆମ ସାଙ୍ଗରେ ରୁହେ। ଭକ୍ତବୃନ୍ଦ, ଯେତେ ପର୍ଯ୍ୟନ୍ତ ଇଏ ଯେଉଁ ବହୁତ ଜବରଦସ୍ତ ଭାବନା, ଭୟଙ୍କର ଭାବନା ଆମର ଭିତରେ ଅଛି, ଯେତେ ପର୍ଯ୍ୟନ୍ତ ଏହାକୁ ଅଲଗା କରି ଆମେ ସେ ଆତ୍ମତତ୍ତ୍ୱ ଆଧ୍ୟାତ୍ମିକ ତତ୍ତ୍ୱରେ ନିଜକୁ ସ୍ଥାପନା କରୁନାହୁଁ, ଆମର ଗୁରୁଦେବଙ୍କର ପଥରେ ଆଗେବାର ଆମର ଯୋଗ୍ୟତା ହେଉନାହିଁ, ଆମେ ଅଧିକାରୀ ହେଇପାରୁନାହୁଁ। ତେଣୁ ଅନ୍ତତଃ ବୌଦ୍ଧିକ ସ୍ତରରେ ଗୁରୁଦେବଙ୍କର ବହି ପଢ଼ି ଭଜନ କୀର୍ତ୍ତନ କରି ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି ପ୍ରବଚନ ଶୁଣି ଠାକୁରଙ୍କ ପୂଜା ଉପାସନା କରି ଆଉ ଯାହା ଆମର ଗୁରୁଦେବ ବତେଇଛନ୍ତି ସାଧନାର ପଦ୍ଧତି, ଆମର ରୁଚି ଅନୁସାରେ ଗୁରୁଦେବଙ୍କର ଆଶ୍ରିତ ହେଇ କରି ଆମକୁ ଅନ୍ତତଃ ବୌଦ୍ଧିକ ସ୍ତରରେ ଏଇ ଭାବନାକୁ ଆସିବାକୁ ହବ ଯେ ମୁଁ ଇଏ ଦେହ ମନ ବୁଦ୍ଧି ମୁଁ ନୁହେଁ, ଇଏ ସବୁ ହଉଛି ମୋର ଆଉ ମୁଁ ହଉଛି ସେହି ପରମାତ୍ମାଙ୍କର ଅଂଶ, ସେହି ଦିବ୍ୟ ତତ୍ତ୍ୱର ଏକ ଶକ୍ତି ଯାହାଦ୍ୱାରା ଇଏ ମୋର ମନ ବୁଦ୍ଧି ଆଉ ଶରୀର ପରିଚାଳିତ ହଉଛି ଆଉ ସବୁ କାର୍ଯ୍ୟ ସମ୍ଭବ ହଉଛି। ତେଣୁ ଗୁରୁଦେବଙ୍କର ଚରଣରେ ଗୁରୁଦେବଙ୍କର ନିକଟରେ ଆମେ ଏହି ପ୍ରାର୍ଥନା।